ଆବେ, ମାଣ୍ଡିଆ କୁଆଡ଼େ ଗଲା? ଆଜି ଟ୍ୟୁସନ୍ ଆସିବନି କି? ସେ ତାର ମାମୁଁ ଘରକୁ ଗଲା, ଆଉ ମୋତେ ଜମା ପଚାରୁନି। ହେଲେ କ'ଣ ପାଇଁ ଗଲା? ମୁଁ କ'ଣ ଜାଣିବି କ'ଣ ପାଇଁ ଗଲା। ସେ ବା ମାମୁଁ ଘରକୁ ଗଲା। ଆଜି ସାର୍ ତ କହିଥିଲେ ମାଣ୍ଡ ହାଣ୍ଡି ଗପକୁ ଶୁଣେଇବେ, ଆଜି କିଛି ପାଠ ପଢା ହବନି। ହଁ, ସତରେ କି? ଆଉ କ'ଣ? ହଁ, କ୍ରିମିନାଲକୁ ପଚାର। ହଁ ବେ, ଟିଉସନ୍ ସାର୍ ଆଜି ଆମକୁ ଗପ ଶୁଣେଇବେ, ସେଟା ବି ମାଡ଼ ହାଣ୍ଡି ଗପ। ସପ୍ତମ କ୍ଲାସ୍ରେ ଅଛି ଯେ ଆମେ କେମିତି ଜାଣିବୁ? ଆମେ ତ ପଞ୍ଚମ କ୍ଲାସ୍। ତାହେଲେ ଯେ ବଢ଼ିଆ ହେବ ମ। ମଗଙ୍କ ଗପ ମୋତେ ଜେଜେ କହୁଥିଲେ, ଆଉ ସେ କହିପାରିଲେନି, ମୁଁ ଶୁଣିପାରିଲିନି। କାହିଁକି ନା କାହିଁକି? ସେ ମୋତେ ଅଧା କହିକି ମରିଗଲେ, ଆଉ ମୁଁ ଶୁଣିପାରିଲି ନାହିଁ। ଆଜି ଯଦି ସାର୍ କହିବେ, ତାହେଲେ ମୁଁ ପୁରା ଶୁଣିବି। Good morning sir. Good morning, good morning. ବସିଯାଅ, ବସିଯାଅ। ଏ କ୍ରିମିନାଲ, ତମ ସାଙ୍ଗ ମାଣ୍ଡିଆ କୁଆଡ଼େ ଗଲା? ସେ ମୋତେ ଦେଖାଯାଉନି। ସେ ତ ମାମୁଁ ଘରକୁ ଗଲା। କ'ଣ ପାଇବେ? ଜାଣିନି ସାର୍, କ'ଣ ପାଇଁ ଗଲା। ସାର୍, ମାମୁଁ ଘରକୁ ପିଲା କ'ଣ ପାଇଁ ଯାଆନ୍ତି? ମୁଁ ଜାଣିନି ମାମୁଁ ଘର ପିଲା କ'ଣ ପାଇଁ ଯାଆନ୍ତି। ସାର୍, ତମର ମାମୁଁ ଘର ନାହିଁ କି? ଆବେ ଅଛି, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ଯାଆନ୍ତି। ସାର୍, ମୁଁ ଜାଣେ। ସାର୍, ମୁଁ ଜାଣେ ମାମୁଁ ଘର କ'ଣ ପାଇଁ ଯାଆନ୍ତି। ମାମୁଁ ଘରକୁ ପିଲା ମାମୁଁର ମାଡ଼ ଖାଇବା ପାଇଁ ଯାଆନ୍ତି। ନାଇଁ ନାଇଁ ରେ, ସେମିତି କଥା ନାହିଁ। ମାମୁଁ ଘରକୁ କ'ଣ ପାଇଁ ଯାଆନ୍ତି ମୁଁ ତ ଜାଣିନି। ସାର୍, ମୁଁ ଜାଣେ ଯେ, ହେଲେ ଏତେ ବି କନଫର୍ମ ନାହିଁ ସେଇଟା ପାଇଁ ହିଁ ଯାଆନ୍ତି ବୋଲି। ତ କୁହ, କ'ଣ ପାଇଁ ପିଲା ଯାଆନ୍ତି? ସାର୍, ମୁଁ ଭୁଲିଗଲି। ସେ ଦଶରଥଙ୍କ ପୁତ୍ର ଭରତକୁ ପଚାରିଲେ ସେ ଜାଣିଥିବେ, କାରଣ ରାମ ବନବାସକୁ ଭରତ ମାମୁଁ ଘରେ ଥିଲେ। ହେଲେ ପ୍ରଭୁ ଭରତ ଏବେ ତ ନାହିଁ, କାହାକୁ ପଚାରିବା? ଆବେ ସେ କଥା ଛାଡ଼, ଆଜି ମୁଁ ତୁମକୁ ଗପ ଶୁଣେଇବି। ସେଇଟା ହେଲା ମାଡ଼ ହାଣ୍ଡି କଥା। ତମେ ଶୁଣିବ କି? ହଁ ସାର୍, ଶୁଣିବୁ। ତ ଶୁଣ। ଗୋଟିଏ ଜାଗାରେ ଚକୁଳିଆ ପଣ୍ଡା ଆଉ ତା ମା ରହୁଥିଲେ। ସେମାନେ ସବୁଦିନ ଭିକ୍ଷା ମାଗିକି ଯେମିତି ସେମିତି ଚଳୁଥିଲେ। ସେମାନେ ସବୁଦିନ ଭିକ୍ଷା ମାଗିବାକୁ ଯାଆନ୍ତି ଆଉ ଆଣିକି ସେମାନେ ମିଶିକି ଖାଆନ୍ତି। ତ ଦିନେ କ'ଣ ହେଲା, ଚକୁଳିଆ ପଣ୍ଡାକୁ କିଛି ମିଳିଲା ନାହିଁ। ସେ ଭିକ ମାଗିବା ପାଇଁ ଯାଇଥିଲା, ହେଲେ ତାକୁ କିଛି ମିଳିଲା ନାହିଁ। ତ କ'ଣ ହେଇଥିବ, ଚାଲ ଶୁଣିବା ଏବଂ ଅନୁଭବ କରିବା, ଦେଖିବା। ଅଳସୁଆ ଲୋକକୁ ତମେ ଭିକାରୀ ବନାଇଦେଲ। ମୁଁ ଚକୁଳିଆ ପଣ୍ଡାକୁ କେତେ ଦେବି ଯେ? ମୁଁ ଦେଇ ଦେଇ ତ ମୋ ମୁଣ୍ଡ ପୁରାପୁରି ନଣ୍ଡା ହେଇଗଲିଣି। ଆଜି ମୁଁ କିଛି ଲୋକକୁ ଏକାଠି କରିକି ୟାକୁ ନ ଦେଖିଲେ ଆଉ ଜମା ହବନି। ହରି ରାମ ହରେ ହରେ, ଭିକ୍ଷା ଟିକେ ଦେଇଦେଲ ଥରେ। ହରି ରାମ ହରେ ହରେ, ଭିକ୍ଷା ଟିକେ ଦେଇଦେଲେ ଥରେ, ଲକ୍ଷ୍ମୀ ପହଞ୍ଚିବ ତମ ଘରେ। ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ହରେ, ଭିକ୍ଷା ଟିକେ ଦେଇଦେଲ ଥରେ, କାମ ରହିବନି ବାକି ଅଧାରେ। ପଣ୍ଡାକୁ ଟିକେ ଭିକ ଦେଇକି ଦେଖ, ବ୍ୟାଙ୍କର ଋଣ ଆପେ ସୁଝିବ। ହଁ ବହୁତ ପଣ୍ଡା, ମୁଁ ତ ତମକୁ ଭିକ ଦେଇନି, ମୋ ତ ଋଣ ସୁଝା ହେଇନି କେବେ। ଆରେ ବାପା, ଏଇଟା only State Bank of India ପାଇଁ। ନାହିଁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନାହିଁ bank of Baroda, only State Bank of India. ଏ ପଣ୍ଡା ତ ସବୁଦିନ ଭିକ୍ଷା କରିବାକୁ ଆସୁଛି, କିଛି ତ କାମ ଧନ୍ଦା କରୁନି। ତାକୁ ଭିକ ଦେଇକି କ'ଣ ଲାଭ ହଉଛି? ଆଜି ତାହେଲେ ୟାକୁ ସେଙ୍କିବା। ୟାକୁ ନ ସେଙ୍କିଲେ ଆଉ କିଛି ଜମା ହେବନି। ହଉ ହଉ, ଆଜି ସେଙ୍କିବା। ଆସୁ ସେ ପଣ୍ଡା। ଆରେ ଭାଇ, ପଣ୍ଡା ଆସିଗଲେ। ବାଡ଼ି ଧରିକି ଚାଲ, ଦୌଡ଼ାଅ, ଚାଲ ବେ ଚାଲ, ଦୌଡ଼ାଅ ପଣ୍ଡାକୁ, ଦୌଡ଼ାଅ, ଚାଲ ବେ ଚାଲ, ଦୌଡ଼ାଅ ଦୌଡ଼ାଅ ପଣ୍ଡାକୁ ଦୌଡ଼ାଅ, ଦୌଡ଼ାଅ ଦୌଡ଼ାଅ ପଣ୍ଡାକୁ ଦୌଡ଼ାଅ। ହେ ପ୍ରଭୁ, ଆଜି ତ ମୁଁ ପାଇଯାଇଥାନ୍ତି, ବଞ୍ଚିଗଲି। ଆଉ ମୁଁ ଭିକ୍ଷା ମାଗିବାକୁ କୁଆଡ଼େ ଯିବିନି। ନାହିଁ ମୋ ଭିକ ଦରକାର, ନାହିଁ କିଛି ଦରକାର। ହେଲେ ମୁଁ କ'ଣ କରିବି? ବୁଦ୍ଧି ଜମା ପଡ଼ୁନି। ରୁହ, କୋଉ ଗଛ ତଳେ ମୁଁ ବିଶ୍ରାମ ନେଇଯାଏ। ଘରେ ମୋ ବୋଉ ଭୋକିଲା ଥିବେ। ଆମ ଘରକୁ ଯାଇକି କ'ଣ କରିବି? ଆଉ ମୁଁ ବି ସକାଳୁ କିଛି ଖାଇନି, ଛୋଟ ବିଶ୍ରାମ ନେଇକି ମୁଁ ଟିକେ ଭାବେ। ମୋର ଗୋଡ଼ ଆଉ ଜମା ଚାଲିପାରୁନି, ଆଉ ଶୋଷ ବି ଲାଗିଲା। ଏଇଟା କ'ଣ କିବା? ଏଇଟା ଗୋଟେ ପୋଖରୀ ଭଳିଆ ଦେଖାଯାଉଛି। ହେଲେ ଏତେ ସୁନ୍ଦର ପୋଖରୀ, ପାଣି ତ ପୁରା ଚକ ଚକ ଦେଖାଯାଉଛି। ମୁଁ ଟିକେ ଚାଖିକି ଦେଖେ କେମିତି ଲାଗିବ। ମୋତେ ତ ଶୋଷ ବି ଲାଗିଛି। ଓହୋ, ଏତେ ମିଠା ଯେ ମୋର ଶୋଷ ବି କାଟିଦେଲା। ଆଚ୍ଛା, ମୁଁ ଟିକେ ଟିକେ କରି ଖାଇବି, ଆହୁରି ମଜା ଲୁଟେଇବି। ହଁ, ଭାତ ଖାଉଁ, ଡାଲି ଖାଉଁ, ଚକଡ଼ି ଖାଉଁ, ମହୁର ଖାଉଁ, ଅମ୍ବିଳ ଖାଉଁ, କ୍ଷୀରି ଖାଉଁ, ଭାତ ଖାଉଁ, ଡାଲି ଖାଉଁ, ଚକୁଳି ଖାଉଁ। ଆରେ, ସକାଳୁ ସକାଳୁ କିଏ ଆସିଲା କି ମୋତେ ଡିଷ୍ଟର୍ବ କରିଦେଲା? କିଏ ଅଛି କି ବାହାରେ? ମୁଁ ଟିକେ ବାହାରକୁ ଯାଇକି ଦେଖେ। ହାଏ, ଇଏ ତ ଚକୁଳି ପଣ୍ଡା। ହେଲେ ଖାଉଁ ଖାଉଁ କାଇଁ କରୁଛି? ଖାଉଛି ନା ଗୀତ ଗାଉଛି ବା? ଭାତ ଖାଉଁ, ଡାଲି ଖାଉଁ, ଚକୁଳି ଖାଉଁ। ସକାଳୁ କିଛି ଖାଇନଥିବ, ସେଇ ପାଇଁ ତ ଏମିତି କରଳ ବିକଳ ହଉଛି। କେତେବେଳ ହେଲା ଖାଉ ଖାଉ କରୁଥିବ। କ'ଣ ମାଗୁଛି, ମୁଁ ତାକୁ ଦେଇପାରିବି କି? ଭାତ ଖାଉଁ, ଡାଲି ଖାଉଁ। ଇଏ ତ ଖାଇବା ଜିନିଷ ମାଗୁଛି। ଆଚ୍ଛା, ମୁଁ ତାକୁ ଦେଇଦିଏ। କେତେବେଳେ ହେଲା ଖାଉଁ ଖାଉଁ କରୁଥିବ, ଭୋକିଲା କୁକୁର। ଆରେ, ଏଇଟା କ'ଣ କିବା? ଏଇଟା ତ ହାଣ୍ଡି ବଡ଼ ଦେଖାଯାଉଛି, ହେଲେ ମୋ ଆଡ଼କୁ କାଇଁ ଭାସି ଆସୁଛି? ପାଖକୁ ଆସିଗଲା ଯେ ମୁଁ କ'ଣ କରିବି? ଦେଖିବି ନା ମୁଁ ଦୌଡ଼ି ପଳେଇବି? ହାଣ୍ଡି ଭିତରେ କ'ଣ ଥାଇପାରେ? ନାଲି ଢାଙ୍କୁଣି, କିଛି ଗୋଲ ସିଲଭର ତ ନାହିଁ। ଗୋଲ ସିଲଭର ତ ଖୋଲେ ଯାଏ ମିଳେ। ଆତ୍ମା ତ ନାହିଁ। ନାଇଁ ମା, ଦେଖିପାରିବିନି। ଭିକ ଦେବା ଲୋକ ତ ମୋତେ କୁକୁର ଭଳିଆ ଦୌଡ଼େଇଲେ। ଆମ ୟାକୁ ଦେଖିକି କି ହେବି? ନା, ଦେଖିଦିଏ। ଦେଖିବାର କି ଡର? ଆ, କି ସୁସ୍ୱାଦୁ ଖାଦ୍ୟ! ଭାତ, ଡାଲି, ଚକୁଳି, ମହୁର, ଆମ୍ବିଳ, ଏତେ ସୁସ୍ୱାଦୁ ଖାଦ୍ୟ। ହେଲେ ଇଏ ଆସିଲା କୋଉଠୁ? ଆସିବ ତ ଛାଡ଼, ମୁଁ ଟିକେ ଦେଖେ, ଚାଖି, ସତରେ ଅଛି ନା ମୁଁ ସ୍ୱପ୍ନ ଦେଖୁଛି? ଏଇଟା ତ ବଢ଼ିଆ ଲାଗୁଛି। ଆଜି ପୁରାପୁରି ନିଅଣ୍ଟ ହେଇଯାଇଥାନ୍ତି। ଭଲ ହେଲା ମୁଁ ହାଣ୍ଡିକୁ ଖୋଲିକି ଦେଖିଲି। ଆଜି ମୋର ଖାଦ୍ୟ ୱେଷ୍ଟ କରିବାର ପାପ ଲାଗିଥାନ୍ତା। ମୁଁ ଯେତିକି ଠେସିବା କଥା ଠେସିଲି, ଆଉ ଠେସି ହେବନି। ମୁଁ ଏଇ ଖାଦ୍ୟକୁ ଘରକୁ ନେଇଯିବା ଆଉ ମୋ ମା ସହିତ ଖାଇବି। ଚାଲ, କି ବଢ଼ିଆ ଖାଦ୍ୟ, ମୁଁ ଜୀବନରେ କେବେ ଖାଇନି। ମା ଦେଖିଲେ ଆହୁରି ଖୁସି ହେଇଯିବେ। ମା ତ ଘରେ ନାହିଁ, କୁଆଡ଼େ ଗଲେ? ମୁଁ ଟିକେ ବିଶ୍ରାମ ନେଇଯାଏ, ମା ଆସିଲେ ଦେଖିବେ। ଆଜି କ'ଣ ହେଲା ପିଲାର? ଆଜି ତ ବହୁତ ଶୀଘ୍ର ଫେରିକି ଆସିଲା, ଆଉ ଭିକ ବି ନାହିଁ। ଆସିକି ସିଧା ନିଘୋଡ଼ ନିଦରେ ଶୋଇଗଲା। କ'ଣ ହେଇଥିବ? ଜ୍ୱର ଫର ତ ହଉନି। କୁକୁର ଫୁକୁର ତ କାମରେ ନାହାନ୍ତି। ପାଗଳ କୁକୁର ବାହାରେ ଏତେ ବୁଲୁଛନ୍ତି ଯେ ଡାହାଣୀ ପାଣି ତ ରାମ୍ପୁଡ଼ି ନାହାନ୍ତି। ଆଉ ଏଇ ଶିକା ଉପରେ ହାଣ୍ଡି କାହାର? ମୁଁ ତ କିଛି ଅର୍ଡର କରିନି, ଡେଲିଭରି କିଏ କରିଦେଇଛି? ମୁଁ ଦେଖିଦିଏ କ'ଣ ଅଛି ଏଇ ହାଣ୍ଡି ଭିତରେ। ଢାଙ୍କୁଣୀ ମରା ହେଇଛି। ଓ, ଏତେ ସୁସ୍ୱାଦୁ ଖାଦ୍ୟ ଆସିଲା କୋଉଠୁ? ମୋ ପୁଅକୁ କୋଉଠି ମିଳିଲା? ମିଳିବା କଥା ଛାଡ଼, ଖାଇ ଚାଖିକି ଦେଖେ କେମିତି ଲାଗିବ। ଖାଇକି ତ ମଜା ଲାଗିଲା, ବହୁତ ବଢିଆ ଲାଗିଲା। ଶୋଇକି ଉଠିଲେ ମୋ ପୁଅକୁ ପଚାରେ ସେ କୋଉଠୁ ଆଣିଲା। ଏତେ ସୁଆଦିଆ ଖାଦ୍ୟ ମୁଁ ଜୀବନରେ କେବେ ଚାଖି ନଥିଲି। ଅରେ ପୁଅ, ତମେ ଏଇ ସୁସ୍ୱାଦୁ ଖାଦ୍ୟ କୋଉଠୁ ଆଣିଲ, ନା ତମେ ଚୋରି କରିଛ? ନାଇଁ ମା, ନା ମୁଁ ଚୋରି କରିଛି ନା ମୁଁ ୟାକୁ କେହି ମୋତେ ଭିକରେ ଦେଲେ। ବହୁତ ଲମ୍ବା କାହାଣୀ, ଶୁଣିବ କି? ହଁ, ମୁଁ ନିଶ୍ଚୟ ଶୁଣିବି, କୁହ। ମା, ଯେତେବେଳେ ଆଜି ସକାଳ ମୁଁ ଭିକ ମାଗିବାକୁ ଯାଇଥିଲି ତ ସେ ଗାଁ ଲୋକ ମୋତେ ଦୌଡ଼େଇଲେ। ଦୌଡ଼ି ଦୌଡ଼ି ମୁଁ ଗୋଟେ ଜାଗାରେ ବିଶ୍ରାମ ନେବା ପାଇଁ ଚାହୁଁ ତ ସେଇ ଜାଗାରେ ଗୋଟେ ସୁନ୍ଦର ପୋଖରୀ ଥିଲା। ଆଚ୍ଛା, ତ ଏଇ କଥା। ମା, ଆଜି ତ ଖାଇବାର ମିଳିଲା, କାଲିକି କ'ଣ କରିବା? ଲୋକେ ତ ଭିକ ଦେଉନାହାନ୍ତି। ଚିନ୍ତା ଜମା କରିବନି, କାଲି ପାଇଁ ଉପାୟ ଆମେ ପାଞ୍ଚିବା। କ'ଣ ଉପାୟ ମା? ସେଇଟା ମୁଁ କାଲି ହିଁ କହିବି, ଆଜି ନାହିଁ। ଆଜି ଶୋଇଯାଅ, କାଲି ସକାଳୁ କହିଦେବି। ଆଚ୍ଛା, ଠିକ୍ ଅଛି ମା, ଗୁଡ୍ ନାଇଟ୍। Good night. ଆରେ ମା, ଆଜି ମୁଁ କୁଆଡ଼େ ଯିବି ରେ? ଲୋକେ ତ ଭିକ ଦେଉନାହାନ୍ତି। ଗତକାଲି ତ ଲୋକେ ମୋତେ କୁକୁର ଭଳିଆ ଦୌଡ଼େଇଲେ, ବଟ୍ ମୁଁ ଯେମିତି ସେମିତି ବଞ୍ଚିଗଲି। ଆଉ କାଲି ତ ସେଇ ହାଣ୍ଡି ଯୋଗୁଁ ପେଟ ପୁରିଲା। ଆଜି ବି ସେଇ ହାଣ୍ଡି ଭିତର ଖାଦ୍ୟ ମିଳନ୍ତା, ଖାଇକି ମଜା ହିଁ ଆସନ୍ତା। ହଁ ରେ ପୁଅ, ଆଜି ବି ସୁସ୍ୱାଦୁ ଖାଦ୍ୟ ମିଳିବ ଆଉ ମଜା ବି ଲାଗିବ। ହେଲେ କେମିତି ମା? କୋଉଠି ମିଳିବ? ଗୋଟେ ଭୋଜି ଫୋଜି ତ ହେଉନି। ନାଇଁ ରେ ପୁଅ। ତ କ'ଣ ହେଉଛି? ତମେ ଆଜି ବି ସେଇ ପୋଖରୀ କୂଳକୁ ଯିବ, ଯାଇକି ଗତକାଲି କଥାକୁ ତମେ ରିପିଟ୍ କରିବ, ଦେଖିବ ହାଣ୍ଡି ନିଶ୍ଚୟ ମିଳିବ। ହଁ କିଲୋ ମା? ହଁ, ପୁରାପୁରି ହଁ। ତାହେଲେ ମୁଁ ରେଡ଼ି ହୋଇଯାଏ। ରେଡ଼ି ହେଇକି ମୁଁ ଗମନ କରିଦିଏ। ସୁସ୍ୱାଦୁ ଖାଦ୍ୟ ଠେସିବାର ବହୁତ ମନ ଲାଗୁଛି। ଆଜି ମିଳିବ କି ନାହିଁ? ମୋତେ ତ ଜମା ଲାଗୁନି ମିଳିବ ବୋଲି। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗୁଛି, ମିଳିବ ନା ମିଳିବନି? ଦେଖିବା, ମିଳୁ ନ ମିଳୁ। ଆଜି ମୁଁ ଆରମ୍ଭ କରିଦେବି କି? ଚାଲ, ଆରମ୍ଭ କରିଦେବି। ଭାତ ଖାଉଁ, ଡାଲି ଖାଉଁ, ଚକୁଳି ଖାଉଁ, ଅମ୍ବିଳ ଖାଉଁ, କାକରା ଖାଉଁ, ଭାତ ଖାଉଁ, ଡାଲି ଖାଉଁ, ଚକୁଳି ଖାଉଁ, କ୍ଷୀରି ଖାଉଁ। ଆରେ, ଆଜି ବି ଚକୁଳି ପଣ୍ଡା ଆସିଗଲା। ଦେଖିବା ଆଜି କ'ଣ ମାଗୁଛି। ଭାତ ଖାଉଁ, ଡାଲି ଖାଉଁ, ଅମ୍ବିଳ ଖାଉଁ, କାକରା ଖାଉଁ, କ୍ଷୀରି ଖାଉଁ। ହଁ, ସେଇ ସେମ୍ ରେସିପି। ଏଇ ଦେଖ, ହାଣ୍ଡି ମୋ କୂଳକୁ ଆସୁଛି, ତା ସହିତ ବାସ୍ନା ବି ମୋ ମୁହଁକୁ ଆସୁଛି। ଓ କି ମାୟା! ମା ମୋତେ ଠିକ୍ କହୁଥିଲେ। ଖାଇକି ବହୁତ ବଢ଼ିଆ ଲାଗିଲା। ଯେତିକି ବଞ୍ଚିଲା ମୁଁ ଘରକୁ ନେଇଯିବି, ବୋଉ ଭୋକରେ ଥିବେ। ଓ ବୋଉ, ତୁମେ କୁଆଡ଼େ ଗଲ? ମୁଁ ହାଣ୍ଡିଟା ଆଣିଛି, ଆସ ମିଶିକି ଖାଇବା। ଆରେ ପୁଅ, ଆସ, ମୁଁ ରେଡ଼ିରେ ଅଛି ପୁରା। ଆସ, ବସ, ମିଶିକି ଖାଇବା। ମା, ଆଜି କେମିତି ଲାଗିଲା? କେମିତି ହେଇଛି କୁହ। ଆଜି ବଢ଼ିଆ ହେଇଛି ଯେ, ଡାଲିରେ ଟିକେ ଲୁଣ ମିଶା ହେଇନି, ବାକି ପୁରାପୁରି ଠିକ୍ ଅଛି। ହଁ ମା, ଠିକ୍ କହିଛ। ତମେ ଆଜି ଭଳିଆ କାଲି ବି ଯିବ, ଆଉ କାଲି ବି ଆଣିବ, ଆଉ କାଲି ବି ମିଶିକି ଖାଇବା। ଆଚ୍ଛା ମା। ପୁଅ, ସକାଳ ହୋଇଗଲାଣି, ତମେ ହାଣ୍ଡି ଆଣିବାକୁ ଯିବନି କି? ଶୀଘ୍ର ଯାଅ, ଭୋକ ଲାଗୁଛି। ହଁ ମା, ମୁଁ ପଳେଇ ଯାଏ। ଆରେ ପୁଅ, ଗୋଟେ କଥା ଶୁଣିକି ଯିବ। ହଁ ମା, କୁହ, କ'ଣ କଥା? କଥା କ'ଣ କି, ତମକୁ ଏହି ରେସିପି ଖାଇକି ଥକି ଗଲନି କି? ମୁଁ ତ ପୁରାପୁରି ଥକି ଗଲିଣି, ଖାଇ ଖାଇ ହାଲିଆ ହୋଇଗଲିଣି। ହଁ ମା, ମୋତେ ବି ସେମ୍ ଲାଗୁଛି। ତାହେଲେ ଆଜି ନୂଆ ଟ୍ରାଏ କରିବା, ଦେଖିବା କ'ଣ ହଉଛି। ଅବଭିୟସଲି ନୂଆ ଟ୍ରାଏ କରିବା। ଲୋକେ କୁହନ୍ତି ପୋଲା ଜିନିଷ ମିଳିଲେ ଟ୍ରାଏ କରିବା ଦରକାର। ମା, ଦେଶୀ କରିବା ନା ବିଦେଶୀ କରିବା ନା ଚାଇନିଜ କରିବା? ନାଇଁ ନାଇଁ ରେ ପୁଅ, ଆମେ ଦେଶୀ ହିଁ କରିବା। ଟିକେ ଲୁଣର ବନ୍ଦୋବସ୍ତ କର ଟିକେ, ଆଉ ଖଇନି ଜମା ଭୁଲିବନି। ଖଇନି ମୋର ସରିଯାଇଛି। ମିଳୁ ନ ମିଳୁ ଅର୍ଡର କରିବା କି ଡର? ଆଉ ଟିକେ ଅଧିକା ମାଗିବ, ତମେ କାଲି ସକାଳୁ ଖାଇକି ଯିବ। ଯାଉଛି ମା ହାଣ୍ଡି ଆଣିବାକୁ। ହଉ, ତମେ ଯାଅ। ଆଜି କ'ଣ ଅର୍ଡର କରିବି? ଭାତ ଡାଲି ତ ସବୁଦିନ ହିଁ ହେଉଛି। ଆଜି ଦେଖିବି ଟିକେ ତେଲରେ ଛଣା ଜିନିଷ ଖାଇବି। ଭାତ ଖାଉଁ, ଡାଲି ଖାଉଁ, ଅମ୍ବିଳ ଖାଉଁ, କାକରା ଖାଉଁ, ଖଇନି ଖାଉଁ, ପୁରୀ ଖାଉଁ, ଆଳୁଚପ ଖାଉଁ ଘୁଗୁନି ସହିତ, ପିଆଜି ଖାଉଁ, ପକୋଡ଼ି ଖାଉଁ ଚଟଣି ସହିତ, ଭାତ ଖାଉଁ, ଡାଲି ଖାଉଁ, ଅମ୍ବିଳ ଖାଉଁ, କାକରା ଖାଉଁ, ଖଇନି ଖାଉଁ, ପୁରୀ ଖାଉଁ, ଆଳୁଚପ ଖାଉଁ ଘୁଗୁନି ସହିତ, ପିଆଜି ଖାଉଁ, ପକୋଡ଼ି ଖାଉଁ ଚଟଣି ସହିତ। ଆରେ, ଚକୁଳିଆ ପଣ୍ଡା ଠିକ ଟାଇମରେ ହାଜର। ହଉ, ଦେଖିବା ଆଜି କ'ଣ ମାଗୁଛି। ଭାତ ଖାଉଁ, ଡାଲି ଖାଉଁ, ଅମ୍ବିଳ ଖାଉଁ, କାକରା ଖାଉଁ, ଖଇନି ଖାଉଁ, ପୁରୀ ଖାଉଁ, ଆଳୁଚପ ଖାଉଁ ଘୁଗୁନି ସହିତ, ପିଆଜି ଖାଉଁ, ପକୋଡ଼ି ଖାଉଁ ଚଟଣି ସହିତ। ଆଜି କ'ଣ ଗୋଟେ ନୂଆ ଜିନିଷ ମାଗୁଛି। ଭାତ, ଡାଲି, ଅମ୍ବିଳ, କାକରା ମୁଁ ତ ଦେଇଦେବି, ହେଲେ ଏଇ ଚୋପ, ପିଆଜି, ଖଇନି କ'ଣ? କି ହେଲା କିରେ? ଅର୍ଡ଼ର କେତେବେଳେ କରିଛି, ଏଇଯା ଆସିନି, କ'ଣ ହେଲା? ଆଚ୍ଛା, ଠିକ୍ ଅଛି, ମୁଁ କହୁଥାଏ, ନ ଆସିବା ଯାଏ। ଭାତ ଖାଉଁ, ଡାଲି ଖାଉଁ, ଅମ୍ବିଳ ଖାଉଁ, କାକରା ଖାଉଁ, ଖଇନି ଖାଉଁ, ପୁରୀ ଖାଉଁ, ଆଳୁଚପ ଖାଉଁ ଘୁଗୁନି ସହିତ, ପିଆଜି ଖାଉଁ, ପକୋଡ଼ି ଖାଉଁ ଚଟଣି ସହିତ। କ'ଣ କରିବି ମୁଁ? ଆଇଡ଼ିଆ ଜମା ଆସୁନି ମୁଣ୍ଡରେ। ହେଲେ ମୁଁ AI କ'ଣ ପାଇଁ ୟୁଜ୍ କର? AI use କରିକି ଦେଖେ, ଏଠି ନିଶ୍ଚୟ ଥିବ। ଏଇ ତ ମିଳିଲା। ଆରେ, ଆସିଗଲା। ମୁଁ ବି ଏତେ ଛାନିଆ ହେଉଥିଲି। ଆଜି ବି ନୂଆ ଖାଇବା, ହାଣ୍ଡିର ଗରମ ଗରମ ସୁସ୍ୱାଦୁ ଖାଦ୍ୟ ଖାଇକି ଖାଲି ଆସିଯାଏ ନିଦ। ଓହୋ ହୋ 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 ହୋ, କି ଖାଦ୍ୟ, ମୁଁ ଜୀବନରେ କେବେ ବି ଖାଇନି। ଆସିଗଲା ରେ ପୁଅ? ହଁ ମା, ଆସିଗଲି। ତମେ ଯେମିତି କହିଥିଲ ସେମିତି ହିଁ କଲି ଆଉ ସବୁ ପ୍ରାପ୍ତ ହେଇଗଲା। ପୁରାପୁରି? ହଁ ମା, ପୁରାପୁରି। ଦେଖିଲେ ତ, ଆମକୁ ଏଇ କଥାକୁ ସିଗାରେଟ ରଖିବାକୁ ହେବ। ଆଉ କେହି ଜାଣିଲେ ଆମେ ଦୁହେଁ ନିଅଣ୍ଟ ହେଇଯିବା। ହଁ ମା, ଏଇ କଥାକୁ ସିଗାରେଟ ହିଁ ରଖିବା। ତମେ ସବୁଦିନ ଏମିତି ଯାଇ ଦେଶୀ ବିଦେଶୀ ଜିନିଷ ଚାଖିବ ଆଉ ମତେ ବି ଚାଖେଇବ। କାଲି ସକାଳୁ ପୁଣି ଯିବ ଆଉ ଆଣିବ। ହଁ ମା। ତ ଏମିତି ହେଲା, ସେମାନେ ସବୁଦିନ ପୋଖରୀ ଯାଇକି ଆଣୁଥିଲେ, ଆଣିକି ସେମାନେ ମିଶିକି ଖାଉଥିଲେ। ତ ଦିନେ କ'ଣ ହେଲା, ସେମାନେ ଜାଣିପାରିଲେନି। ସାର୍, କ'ଣ ହେଲା? ସେଇଟା ମୁଁ ଆଜି କହିବିନି ରେ, ସେଇଟା ମୁଁ ଆଉ କୋଉଦିନ ମୁଁ କହିଦେବି ତମକୁ। ହଁ ସାର୍। ଆଜି ପାଇଁ ସେତିକି, ଲାଷ୍ଟଟା ମୁଁ କହିଦେବି ଆଉ କୋଉଦିନ।